ପଛୁଆ ଆଡ଼କୁ ଆଣିବ। ଆଣିବ, ଆଣିବ, ଆଉଛି। ବାଳୁକୁ ନେଇ ବାଳୁ କାହିଁ ରଖିଛୁ? ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ ଆସିଛି ଏକ ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର। ସରକାର ବିକାଶର ଅନେକ ଦାବି କରୁଥିବା ବେଳେ ଆଜି ବି ରାସ୍ତା ଅଭାବରୁ ରୋଗୀଙ୍କୁ ଖଟିଆରେ ବୁହାଇ ନେବାକୁ ପଡୁଛି। ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ସୂଚନା ଅନୁସାରେ, ବାଲିକୁଦା ବ୍ଲକର ଏକ ଗାଁରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଇଥିଲା। ଶେଷରେ ନିରୁପାୟ ହୋଇ ପରିବାର ଲୋକ ଓ ଗ୍ରାମବାସୀମାନେ ରୋଗୀଙ୍କୁ ଖଟିଆରେ ବୁହାଇ କାଦୁଅ ଓ ଅସମାନ ରାସ୍ତା ଦେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଏହି ଦୃଶ୍ୟ କେବଳ ଗୋଟିଏ ପରିବାର ଦୁଃଖ ନୁହେଁ, ବରଂ ଗ୍ରାମାଞ୍ଚଳରେ ମୌଳିକ ଭିତ୍ତିଭୂମି ସୁବିଧାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ସ୍ୱାଧୀନତାର ଦଶକ ପରେ ମଧ୍ୟ ଯଦି ରୋଗୀଙ୍କୁ ଖଟିଆରେ ବୁହାଇ ଚିକିତ୍ସା ପାଇଁ ନେବାକୁ ପଡୁଛି, ତେବେ ବିକାଶର ଦାବି କେତେ ସତ୍ୟ, ସେ ପ୍ରଶ୍ନ ଉଠୁଛି। ଗ୍ରାମବାସୀମାନେ ଶୀଘ୍ର ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଇଲେକ୍ସନ ଟାଇମରେ ପଳେଇ ଆସିବ ସବୁ ଭୋଟ ନେବାକୁ। ଆଉ।